କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ଆଜି ବିଧିବଦ୍ଧ ଭାବେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କୋଟପାଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ମଧ୍ୟ ନିଜ ସମର୍ଥକଙ୍କ ସହିତ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଉଭୟ ପ୍ରାର୍ଥୀ ନିଜ ନିଜର ଦମ୍ଭ ପ୍ରକାଶ କରିଛନ୍ତି। ଫଳାଫଳ ବହୁତ ସୁନ୍ଦର ହେବ। ବର୍ତ୍ତମାନ ଆମେ ଆଜି ନମିନେସନଟା ଫାଇଲ୍ ହେଇଛି। ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଜୀବୀ ମାନବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁଟା ନିଷ୍ଠା ଏବଂ ସ୍ୱଚ୍ଛ ନିର୍ମଳ ଶାସନକୁ ଆମେ ଗାଁରେ ପହଞ୍ଚେଇବୁ, ସମସ୍ତ ଭାଇ ବନ୍ଧୁକୁ ପହଞ୍ଚେଇବୁ, ଯେଉଁଭଳି ଭାବରେ ଏଇ ଯେଉଁ ଜନ୍ମରୁ ମୃତ୍ୟୁ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଆମେ ଘରେ ଘରେ ଏବଂ ପହଞ୍ଚାଇଲା ପରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ନିର୍ବାଚନ ସମସ୍ୟା ଯେଉଁଟାକି ବର୍ଡ଼ର ଏରିଆ ରହିଛି, ତାକୁ ବ୍ୟୁଟିଫିକେସନ କରିବା ପାଇଁ ଏବଂ କୋଟପାଡ଼ର ଯେଉଁ ଦୈମନ୍ତୀ ସାଗର ଦିଆନ ମୁଣ୍ଡା ଏବଂ କୋଟପାଡ଼ କଲେଜ, ତାପରେ ଶୈବପୀଠ ଗୁପ୍ତେଶ୍ୱର ଯେଉଁଭଳି ଭାବରେ ଉନ୍ନତି କ'ଣ ଚାଲିଛି ତାକୁ ମଧ୍ୟ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି। ନାମାଙ୍କନ ବେଳେ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଅନୁପସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହେଲେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ କହିଛନ୍ତି ଦଳରେ ମତାନ୍ତର କି ମନାନ୍ତର ନାହିଁ, ବିଜେଡି ମିଳିମିଶି ଚାଲୁଛି, ତେଣୁ ବିଜୟ ସୁନିଶ୍ଚିତ। କଂଗ୍ରେସ ପ୍ରାର୍ଥୀ ଅନାମ ଦିଆନ କହିଛନ୍ତି କୋଟପାଡ଼ ହେଉଛି କଂଗ୍ରେସର ଗଡ଼, ତେଣୁ ସରକାରଙ୍କ ଦୁର୍ନୀତି ଓ ଅପାରଗତାକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବେ ଏବଂ ପୁଣି କଂଗ୍ରେସର ସ୍ୱାଦ ଚଖାଇବେ, ଏନେଇ ସେ ଦମ୍ଭୋକ୍ତି ଭରିଛନ୍ତି। ଛତିଶଗଡ଼ ଦେଖନ୍ତୁ, ବିଗତ ଦିନରେ କଂଗ୍ରେସ ସରକାର ଥିଲା, ତାପରେ ଏବେ ବିଜେପି ସରକାର ଚାଲିଛି ସେଠି। ତା ପୂର୍ବରୁ ଆମର କଂଗ୍ରେସ ସରକାର ଯେତେବେଳେ ଥିଲେ ଧାନର କ୍ରୟ ମୂଲ୍ୟ 3000 କରିଥିଲେ, ଆଉ ଅନ୍ୟାନ୍ୟ ବ୍ୟବସ୍ଥା ସୁବ୍ୟବସ୍ଥା ଆଣିଥିଲେ, ତାହାକୁ ଫଲୋ କରି ବିଜେପି ଆସିଛି ସେଠି। ଆଉ ଏଇ ବ୍ୟବସ୍ଥାକୁ ଦେଖି ଚାନ୍ଦିଲି ଆମର ନିକଟ ଆମର ବର୍ଡ଼ରିଂ ଏରିଆର ଲୋକ ଛତିଶଗଡ଼ ମୁହାଁ ହୋଇଛନ୍ତି। ଦେଖନ୍ତୁ, ସରକାର ଖାଲି ଆଡ଼ଭର୍ଟାଇଜମେଣ୍ଟ କରୁଛି, ତାଙ୍କୁ ପ୍ରକୃତରେ କିଛି ସୁବିଧା ସୁଯୋଗ ଦେଉନି। ଯଦି ଦେଇଥାନ୍ତା ତାହେଲେ ବହୁତ ଉନ୍ନତି ହୋଇଥାନ୍ତା, ଆଉ ଆଗକୁ ଯାଇଥାନ୍ତା ଆମର କୁଟିରଶିଳ୍ପ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନମାନଙ୍କରେ ନିଜର ପ୍ରଚାର ଶୈଳୀରେ ଭୋଟର୍ସଙ୍କୁ କେତେ ପ୍ରଭାବିତ କରିପାରୁଛନ୍ତି ଉଭୟ ଚନ୍ଦ୍ରଶେଖର ମାଝୀ ଆଉ ଅନାମ ଦିଆନ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିନିଧି ଟିଭି।